ରବି କୁମାର ଭିଡ଼ିଓ କଲ୍ ମାଧ୍ୟମରେ ଅଛନ୍ତି। ରବି କୁମାର ବାବୁ ଆଜ୍ଞା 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 କୁହନ୍ତୁ। ରବି କୁମାର ବାବୁ ଆଜ୍ଞା ନମସ୍କାର। ନମସ୍କାର ନମସ୍କାର। ମୁଁ କହିବାକୁ ଚାହୁଁଛି ଗଣମାଧ୍ୟମ ଉପରେ ଯେଉଁ ଏବେ ଲୋକଙ୍କ ବିଶ୍ୱାସ ଟିକେ କମୁଛି, ଯେଉଁ କଥାଟା ମାନେ ଆର୍ଟିଆଇରେ ତଥ୍ୟ ପାଇଲା ପରେ ବି ଗଣମାଧ୍ୟମ ତାକୁ ପ୍ରକାଶ କରୁନି ରାଜନୀତି ଚାପରେ, ଆମ ଭଳିଆ ଯେଉଁ ଆକ୍ଟିଭିଷ୍ଟ ମାନେ ଅଛନ୍ତି କୋଉ ଭଳି ଭାବରେ କରପ୍ସନ୍ ବିରୁଦ୍ଧରେ ଲଢିବୁ, କାହିଁକି କରପ୍ସନ୍ ହଉଛି ବିକାଶରେ ବାଧକ। ଆଜି ଝାରସୁଡ଼ା ଜିଲ୍ଲାରେ ଆର୍ଟିଆଇ ତଥ୍ୟ କହୁଛି କି ପାଖାପାଖି 2017ରେ 3.5 କୋଟି ଟଙ୍କା ବାଲୁ ଦୁର୍ନୀତି ହେଇଥିଲା, ସେଥିରେ 3.5 କୋଟି ଟଙ୍କାର ପେନାଲ୍ଟି ଜମା କରିବା ପାଇଁ ସେ ଲୋକକୁ ନିର୍ଦ୍ଦେଶ ଦିଆହେଇଛି, କିନ୍ତୁ ଯେହେତୁ ସେ ଶାସକ ଦଳର ଗୋଟେ ପ୍ରଭାବଶାଳୀ ନେତାର ଖାସ ଲୋକ ହେଇଥିବାରୁ ସେ ଲୋକକୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ହାତ ମାରୁନି। ସେଥିରେ GST, ଭେଟ୍, ଇନକମ୍ ଟ୍ୟାକ୍ସ ସବୁ ଚୋରି ହେଇଛି, ସେଭଳି ଲୋକକୁ କୋଉଭଳି ଭାବରେ ଆଗାମୀ ଦିନରେ ଆମେ ଲଢି ପାରିବୁ ଆଉ ଗଣମାଧ୍ୟମ ଆମକୁ କୋଉଭଳି ଭାବରେ ସାହାଯ୍ୟ କରିବ? ଦେଖନ୍ତୁ, ଏ ପ୍ରସଙ୍ଗକୁ ବୋଧହୁଏ ଏ ଯେଉଁ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ର ପ୍ରସଙ୍ଗକୁ ଧାରଣାକୁ ତ ଆମେ ଦେଖେଇଛୁ, ଆପଣ ବୋଧହୁଏ ସେହି ପ୍ରସଙ୍ଗ ବୋଧହୁଏ ଆପଣ କହୁଛନ୍ତି। ଆପଣ ନିଶ୍ଚିତ ରୁହନ୍ତୁ, ମୁଁ କାହା କଥା କହିପାରିବିନି, କେଉଁ ଗଣମାଧ୍ୟମ କାହିଁକି ଚାପରେ ରହୁଛି ମୁଁ କହିପାରିବିନି। ରବି କୁମାର ବାବୁ, ମୁଁ ଆପଣଙ୍କୁ ଆଶ୍ୱସ୍ତ କରୁଛି, 25 ବର୍ଷ ଧରିକି ମୁଁ ସାମ୍ବାଦିକତା କରୁଛି, ମୋର ସାମ୍ବାଦିକତା ଛଡ଼ା ଦ୍ୱିତୀୟ କାମ କିଛି ନାହିଁ। ଆଉ ସାମ୍ବାଦିକତା ମାନେ ମୋ ପାଇଁ ସାଧାରଣ ଲୋକଙ୍କର କଥା, ତାକୁ ଉଠେଇବା। ଆଉ ଆପଣ ଯେଉଁ କଥା କହୁଛନ୍ତି ଯେ ଦୁର୍ନୀତି ହେଉଛି ଲୋକଙ୍କ ବିକାଶରେ ବାଧକ, ଥରେ ରାଜୀବ ଗାନ୍ଧୀ କହିଥିଲେ ଯେତେବେଳେ ଟଙ୍କା ଖସେ ଆସେ ଉପରୁ ତଳକୁ ସେତେବେଳେ ହାତରେ ଘଷି ହେଇକି ସରିଯାଏ। ଏଇ ଯେଉଁ ହାତରେ ଘଷି ହେଇକି ସରିଯାଏ ତା ମାନେ ହେଉଛି ଚୋର ଡକାୟତମାନେ ଲୋକଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ଅର୍ଥକୁ ଖାଇଯିବା କାରଣରୁ ଲୋକମାନଙ୍କ ପାଖରେ ବିକାଶ ପହଞ୍ଚେ ନାହିଁ, ମଧ୍ୟସ୍ଥିମାନେ ଏଥିପାଇଁ ଦାୟୀ। ଆମେ ରବି କୁମାର ବାବୁ, ଦୁନିଆ ଖୋଲା ହେଇଛି, ଏବେ ଜଗୁଆଳି ମିଡ଼ିଆର ଯୁଗ ଶେଷ ହେଇଛି, ସାମାଜିକ ଗଣମାଧ୍ୟମ ଆପଣଙ୍କ ପାଇଁ ବି ଖୋଲା ଅଛି। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଉଠାଉଛନ୍ତି, କେହି ଗଣମାଧ୍ୟମ ଦେଖେଇଲା ନାହିଁ, ତାପରେ ବି ସାମାଜିକ ଗଣମାଧ୍ୟମର ଦମ ଅଛି, ଗଣମାଧ୍ୟମ ଯେଉଁମାନେ ବଡ଼ ବଡ଼ ଗଣମାଧ୍ୟମ କହୁଛନ୍ତି ତାଙ୍କର ମୁଖା ଖୋଲିବା ପାଇଁ ଆପଣଙ୍କ ସାଙ୍ଗରେ ଅର୍ଗସ୍ ଠିଆ ହେବ। ମୁଁ ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି, ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ, ଅର୍ଗସ୍ର ସବୁ ଦର୍ଶକମାନଙ୍କୁ ଆଉ ସବୁ ଗଣମାଧ୍ୟମର ଦର୍ଶକମାନଙ୍କୁ, ଆପଣଙ୍କୁ ଆମେ ଏଇ ପ୍ରତିଶ୍ରୁତି ଦେଉଛୁ, ଯେତେବେଳେ ଦୁର୍ନୀତି ହେବ ସିଏ ଯିଏ ହଉ, ସେ ଦୁର୍ନୀତି ଯୋଗୁଁ ଯିଏ ହଇରାଣ ହେଲା, ଯାହାର ସ୍ୱାର୍ଥକୁ ହତ୍ୟା କରାଗଲା, ଆଉ ଯେଉଁ ସ୍ୱାର୍ଥକୁ ହତ୍ୟା ହେଇଥିବା ଲୋକ ପାଇଁ କିଏ ଦାୟୀ, ତାଙ୍କର ମୁଖା ତଳୁ ଉପର ପର୍ଯ୍ୟନ୍ତ ଖୋଲିବା ପାଇଁ ଆମେ ବଦ୍ଧପରିକର। ଆଉ ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଝାରସୁଗୁଡ଼ା ଜିଲ୍ଲାର ଲଘୁ ଖଣିଜ ଦ୍ରବ୍ୟର ଲୁଟ୍, ତା ଉପରେ ଫାଇନ୍, ଆଉ ସେ ଲୋକ ଆପଣଙ୍କ ଭାଷାରେ ସରକାରୀ ଦଳର ବଡ଼ ଲୋକ ହେଇଥିବା କାରଣରୁ ତା'ର ଛତ୍ର ଛାୟା ତଳେ ସେ ଲୋକ ଦେଉନି, ସେ ଲୋକ ହଉ ଛତ୍ର ଛାୟା ଦେଉଥିବା ଲୋକ ହଉ, ସମସ୍ତଙ୍କୁ ମୁଖାକୁ ଖୋଲିବା ପାଇଁ ଆମେ ବଦ୍ଧପରିକର। ଆପଣ ନିଶ୍ଚିନ୍ତରେ ରୁହନ୍ତୁ, କିଏ ଠିଆ ହେବ ନ ଠିଆ ହେବ, ଦୁର୍ନୀତି ମାମଲାରେ ଆମେ ଲୋକଙ୍କ ସ୍ୱାର୍ଥକୁ ପ୍ରଥମେ କରିକି ଆମେ ଦେଖେଇବାର ସାହସ ରଖୁଛୁ,